ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ତ ପ୍ରଥମ ଅଧ୍ୟାୟରେ କ'ଣ ଅଛି ଆସନ୍ତୁ ଦେଖିବା। ଫାଷ୍ଟ କ'ଣ ଅଛି, ସଂଖ୍ୟାମାନଙ୍କୁ ଜାଣିବା। ହେଲା, ଫାଷ୍ଟ କ'ଣ ଅଛି, ସଂଖ୍ୟାମାନଙ୍କୁ ଜାଣିବା। ତ ଆସନ୍ତୁ ପଢ଼ିବା। ଫାଷ୍ଟ ଜାଣିବା ଅଙ୍କ ମାନେ କ'ଣ। ହେଲା, ତ ଅଙ୍କ ମାନେ କ'ଣ? ଅଙ୍କ ମାନେ ହେଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, 0ରୁ 1 2 3 4 5 6 7 8 9 ଏତିକିଟାରୁ ଥାଏ ଆମର କ'ଣ ଅଙ୍କ ଥାଏ ଏତିକିଟାରୁ। ହେଲା, ବୁଝିଲେ? ତାପରେ ଆସନ୍ତୁ ଜାଣିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ। ମାନେ କ'ଣ କହିଲେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଦେଖନ୍ତୁ ଏଇଠି ଫାଷ୍ଟ 0 2 1 2 3 4 5 6 7 8 9 ଏତେ ଗୁଡ଼ିଏ ସଂଖ୍ୟା ଅଛି। ତ ୟା ଭିତରୁ ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି କେତେ? 9। ତ 9 ହେଇଯିବ କ'ଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କହିଲେ କ'ଣ ନା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କ'ଣ? ସେଇଟା ହେଉଛି 9। ବୁଝିଲେ? ତାପରେ ଆସନ୍ତୁ, ତାପରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ହେଲା, ତାପରେ ଏଇଟା ତ ଗଲା ବୃହତ୍ତମ ସଂଖ୍ୟା। ତାପରେ ଜାଣିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କିଏ କିଏ ନା 0 ଆଉ 1, ଏଗୁଡ଼ା ହେଉଛନ୍ତି କ୍ଷୁଦ୍ରତମ ସଂଖ୍ୟା। ତାପରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏଠି କ'ଣ ଅଛି? 0 ଆଉ 1 ବା 0 ଆଉ 1। ତାହେଲେ ଏଇ ଦୁଇଟା ହେଉଛନ୍ତି କ'ଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ? ଅଙ୍କ କହିଛି ନା, ତ ଆମେ ଜାଣିଛୁ ଅଙ୍କ ଆମର ସବୁଠୁ ବଡ଼ କିଏ? 9। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ ବୁଝାଏ ନା 5ଟା 9କୁ ବୁଝାଏ। ହେଲା, ବୁଝିଲେ? ତାପରେ ଆସନ୍ତୁ, ତାପରେ ସେମିତି ଏହି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 5ଟା 9 ସହିତ 1 ଯୋଗ କରିଦେଲେ କେତେ ମିଳିଯିବ ଆମକୁ? ଲକ୍ଷେ ମିଳିଯିବ। ହେଲା, ବୁଝିଲେ? ତାହେଲେ ଏଇ ଯେଉଁ ମିଳିଲା, ଅର୍ଥାତ୍ ଏଇ ଯେଉଁ ଲକ୍ଷେ ମିଳିଲା ଆମକୁ, ଏଇ ମିଳିଥିବା ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ। ହେଲା, ଏଇଟା କ'ଣ ଅଟେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ। ତାପରେ ସେମିତି ଦେଖନ୍ତୁ, ଯଦି 10 ଟଙ୍କିଆ, ହେଲା, ମାନେ 10 ଟଙ୍କିଆ ନୋଟ୍ ଗୁଡ଼ା, 10 ଟଙ୍କିଆ ନୋଟ୍ ଗୁଡ଼ା, 10 ଟଙ୍କିଆ ନୋଟ୍ ଗୁଡ଼ା 100ଟା ହେଇଗଲେ କ'ଣ 100 ଟଙ୍କିଆ ହେଇଯାଏ ଆମେ ଜାଣିଛୁ। ହେଲା, ତାପରେ